ବନ୍ଧୁଗଣ, ଏହି ଦିବ୍ୟ ଏବଂ ଚମତ୍କାରୀ ଚେର ଧନକୁ ଚୁମ୍ବକ ପରି ଟାଣି ଆଣିଥାଏ। ଏହାର ବ୍ୟବହାର କିପରି ହୋଇଥାଏ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଦିବ୍ୟ ଏବଂ ଚମତ୍କାରୀ ଗଛର ନାମ ହେଉଛି ମହାକାଳ ଲତା। କୁହାଯାଏ କି ଏହି ଲତାର ଚେରକୁ ଭଗବାନ ମହାକାଳଙ୍କର ବିଶେଷ ବରଦାନ ରହିଛି, ଏଥିପାଇଁ ଏହି ଲତାକୁ ମହାକାଳ କୁହାଯାଏ। ଏବେ ଆସନ୍ତୁ ଜାଣିବା ଏହି ଚମତ୍କାରୀ ଲତା ମହାକାଳ ବିଷୟରେ। ଏହି ମହାକାଳ ଲତା ସମସ୍ତ ପ୍ରକାରର ଗଛରେ ଲଟକିଥାଏ। ଏହାର ଫଳ ଲାଲ ରଙ୍ଗର ହୋଇଥାଏ ଏବଂ ଗୋଲାକାର ହୋଇଥାଏ ଏବଂ ଅତ୍ୟନ୍ତ ସୁନ୍ଦର ହୋଇଥାଏ, କିନ୍ତୁ ତାର ଭିତରେ କଳା ରଙ୍ଗର ଶସ ଏବଂ ମଞ୍ଜି ରହିଥାଏ, ଯାହାଫଳରେ କି ଏହା ଖାଦ୍ୟଯୋଗ୍ୟ ହୋଇନଥାଏ। କିନ୍ତୁ ଏହି ଲତାର ଚେର ଅତ୍ୟନ୍ତ ଦିବ୍ୟ ଏବଂ ଚମତ୍କାରୀ ହୋଇଥାଏ। ଏହି ମହାକାଳର ଚେରକୁ ରବି ପୁଷ୍ୟା ନକ୍ଷତ୍ରରେ ଅର୍ଥାତ୍ ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ ସେହିଦିନ ବିଧିପୂର୍ବକ ପୂଜା କରି ଖୋଳି ଆଣିବାକୁ ପଡ଼ିଥାଏ। ସେହି ମହାକାଳ ମୂଳକୁ ଆଣିବା ପରେ ତାହାକୁ ଗଙ୍ଗାଜଳ ଏବଂ ଗାଈ କ୍ଷୀରରେ ଧୋଇ ଧୂପ ଦୀପ ଦ୍ୱାରା ପୂଜା କରିବେ ଏବଂ ମହାକାଳ ମନ୍ତ୍ର ସାତମାଳା ଜପ କରିବେ, ତେବେ ଏହି ଚେର ସିଦ୍ଧି ହୋଇଥାଏ ବା ଜୀବନ୍ୟାସ ପାଇଥାଏ। ଏହି ମହାକାଳ ମନ୍ତ୍ର ହେଉଛି ଓଁ ମହାକାଳ ମହାକାୟ ମହାକାଳ ଜଗତ୍ପତେ ମହାକାଳ ମହାଯୋଗିନଃ ମହାକାଳ ନମସ୍ତୁତେ। ବନ୍ଧୁଗଣ, ଏହି ମହାକାଳ ଚେରକୁ ନିଜ ପାଖରେ ରଖିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ମହାକାଳର ମୂଳର ଏକ ଖଣ୍ଡ ଚେରକୁ ନେଇ ଭୂତ ପ୍ରେତଗ୍ରସ୍ତ ଲୋକଙ୍କର ଗଳାରେ ପିନ୍ଧାଇବା ଦ୍ୱାରା ଭୂତପ୍ରେତଗ୍ରସ୍ତ ବାଧା ତୁରନ୍ତ ଦୂର ହୋଇଥାଏ। ଏହି ଚେରକୁ ସାଧାରଣ ଲୋକ ଗଳାରେ ଧାରଣ କଲେ ଆଖିର ସମହନ ଶକ୍ତି ବଢ଼ିଯାଏ, ଯାହାର ପ୍ରଭାବରେ ସାମ୍ନାରେ ଥିବା ଲୋକଟି ସମହନ ହୋଇଥାଏ ବା ନିଜର ବଶବର୍ତ୍ତୀ ହୋଇଥାଏ। ମହାକାଳକୁ ଚନ୍ଦନ ପରି ଘୋରି ମଥାରେ ତିଳକ ପରି ଲଗାଇ ଯାହାକୁ ଚାହିଁବେ ସେହି ଲୋକ ବଶ ହୋଇଥାଏ। ମହାକାଳ ଚେରକୁ କଳା କପଡ଼ାରେ ଗୁଡ଼ାଇ ଦୋକାନ ବ୍ୟବସାୟ ସ୍ଥାନରେ ଟାଙ୍ଗିବା ଦ୍ୱାରା ବ୍ୟବସାୟରେ ଉନ୍ନତି ଘଟିଥାଏ ବା ପ୍ରଚୁର ଲାଭ ହୋଇଥାଏ। ଛାତ୍ରଛାତ୍ରୀ ଏହି ଚେରକୁ ଗଳାରେ ଧାରଣ କଲେ ପାଠପଢ଼ାରେ ମନ ଲାଗିବା ସହିତ ପଢ଼ିଥିବା ପାଠ ମନେ ରହିଥାଏ। ମହାକାଳ ମୂଳକୁ ପୂଜାସ୍ଥାନରେ ରଖି ପୂଜା କଲେ ଘରକୁ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ଘରେ ଧନ ସୁଖ ସମୃଦ୍ଧି ପ୍ରଚୁର ମାତ୍ରାରେ ବୃଦ୍ଧି ପାଇଥାଏ ବା ଧନ ସୁଖ ସମୃଦ୍ଧିକୁ ଚୁମ୍ବକ ପରି ଟାଣି ଆଣିଥାଏ। କୌଣସି ପ୍ରକାରର ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ମିଳିନଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।